2024 ବାରମ୍ବାର ଥରିବ ପୃଥିବୀ, ସବୁଠୁ ଭୟଙ୍କର କ୍ଷତି ହେବ ଏହି ଦେଶମାନଙ୍କର। ମାର୍ଚ୍ଚ ମାସ 25 ପରେ ଘଟିବ ବଡ଼ ଅଘଟଣ, ଏଭଳି କିଛି ଚର୍ଚ୍ଚା ଚାଲିଛି। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଭବିଷ୍ୟବାଣୀରେ ବିଶ୍ୱାସ କରନ୍ତି କି? ଯଦି ହଁ, ତେବେ ଏହି ଖବର ଜାଣିବା ପରେ ଆପଣଙ୍କ ମନ ଭିତରେ ନିଶ୍ଚୟ ଭୟଜାତ ହେବ। ନିକଟରେ ଜଣେ ଜ୍ୟୋତିଷ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ଆସନ୍ତା ବର୍ଷ ବିଶ୍ୱ ଏକ ବଡ଼ ବିପଦର ସାମ୍ନା କରିବ, ଅର୍ଥାତ୍ ପୃଥିବୀର ଅନେକ ଦେଶରେ ଭୂକମ୍ପ ହେବ। ଏହାଦ୍ୱାରା ଅନେକ ଦେଶ ଧ୍ୱଂସ ହୋଇଯିବେ। ବିଶେଷ କରି ଦୁନିଆର ସବୁଠାରୁ ଧନୀ ଦେଶ ଏହି ବିପଦର ସମ୍ମୁଖୀନ ହେବେ। ଏହି ଜ୍ୟୋତିଷ ଜଣକ 2024 ଅତ୍ୟନ୍ତ ବିପଜ୍ଜନକ ବର୍ଷ ବୋଲି କହିଛନ୍ତି। କ୍ରେଗ୍ ହାମିଲଟନ୍ ପାର୍କର ନାମକ ଜଣେ ଜ୍ୟୋତିଷଙ୍କ ଦ୍ୱାରା ଏପରି କିଛି ଭବିଷ୍ୟବାଣୀ କରାଯାଇଛି। ସେ ଏହି ଭବିଷ୍ୟବାଣୀ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଲୋକମାନଙ୍କ ଉଦ୍ଦେଶ୍ୟରେ କରିଛନ୍ତି। ନିକଟରେ ଏହି ଚ୍ୟାନେଲରେ କଫି ୱିଥ୍ କ୍ରେଗ୍ର ନୂଆ ଏପିସୋଡ଼ରେ ସେ ଲୋକମାନଙ୍କୁ କହିଥିଲେ ଯେ ଆସନ୍ତା ବର୍ଷ ଏସବୁ ଘଟଣା ଘଟିବାକୁ ଯାଉଛି। ଏହି ପର୍ଯ୍ୟାୟରେ ସେ ଆମେରିକାର ରାଜନୈତିକ ଅସ୍ଥିରତା ଏବଂ ଆମେରିକାର ଶକ୍ତି ହରାଇବା ବିଷୟରେ ମଧ୍ୟ ପ୍ରକାଶ କରିଥିଲେ। ତାଙ୍କର ଭବିଷ୍ୟବାଣୀକୁ ଆଗକୁ ନେଇ କ୍ରେଗ୍ କହିଛନ୍ତି, ଆସନ୍ତା ବର୍ଷ ବିଶ୍ୱକୁ ବଡ଼ ଧରଣର ଭୂକମ୍ପର ସମ୍ମୁଖୀନ ହେବାକୁ ପଡ଼ିବ। ବିଶେଷ କରି ପଶ୍ଚିମ ଭାଗରେ ଏହା ଅନେକ ଧ୍ୱଂସ ଘଟାଇବ। ଏହାଦ୍ୱାରା ଅଟ୍ଟାଳିକାଗୁଡ଼ିକରେ ଅନେକ କ୍ଷତି ଘଟିବ। କ୍ରେଗ୍ କହିଛନ୍ତି, ଯଦିଓ ଆମେରିକା ଅନେକ ଥର ଭୂକମ୍ପର ସମ୍ମୁଖୀନ ହୋଇଛି, ତଥାପି 2024 ଏହା ଆହୁରି ବିପଦର ସମ୍ମୁଖୀନ ହେବ। ତେବେ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 25 ପରେ କିଛି ବଡ଼ ଅଘଟଣ ଘଟିବାକୁ ଯାଉଛି, ଏଭଳି କିଛି ଚର୍ଚ୍ଚା ଚାଲିଛି। ଦୁନିଆ ଧ୍ୱଂସ ହୋଇଯିବ, ଚାରିଆଡ଼େ ହାହାକାର ପଡ଼ିଯିବ, ଅନ୍ଧାର ଘୋଟି ଆସିବ, ଆଉ ସମୁଦ୍ର ମାଡ଼ି ଆସିବ। ଏମିତି ଅନେକ ଭବିଷ୍ୟବାଣୀ ପ୍ରାୟ ପ୍ରତ୍ୟେକ ବର୍ଷ ଆମେ ଶୁଣନ୍ତି କିମ୍ବା ପଢ଼ନ୍ତି କିମ୍ବା ଟିଭି ଚ୍ୟାନେଲମାନଙ୍କରେ ଦେଖନ୍ତି ମଧ୍ୟ। ନୂଆବର୍ଷ ଆରମ୍ଭରୁ ଏଭଳି ସବୁ ଆଲୋଚନା ଆରମ୍ଭ ହୋଇଯାଇଥାଏ। ତେବେ କିଛି ଘଟଣା ତ ଘଟେ, ହେଲେ ପୃଥିବୀ ଯେମିତିକି ସେମିତି ଧ୍ୱଂସ ହୁଏ ନାହିଁ। 2024 2 ବିତିଗଲାଣି। ଏହି ବର୍ଷଟି ଅଧିବର୍ଷ ବା ଲିପ୍ ଇୟର୍ରେ ରହିଛି, ତେଣୁ ଫେବୃଆରୀ ମାସ 29 ହୋଇଛି, ଯାହା ପ୍ରତି 4 ଥରେ ଆସେ। ତେବେ ଏଥର କିଛି ଅଲଗା ଭବିଷ୍ୟତବାଣୀ ରହିଛି ଏହି 2024 ପାଇଁ। ସବୁଥର ଭଳି ଏଥର ମଧ୍ୟ କିଛି ଜ୍ୟୋତିଷମାନେ ଭବିଷ୍ୟତବାଣୀ ଲୋକମାନଙ୍କୁ ଡରାଇଛି, ଯେମିତିକି ସୁନାମି ଆସିବ, ତାପମାତ୍ରା ଏତେ ବଢ଼ିବ ଯେ ବରଫ ତରଳିକି ସମୁଦ୍ର ମାଡ଼ି ଆସିବ, ତା ସହିତ ଭୂମିକମ୍ପ, ଅଗ୍ନିକାଣ୍ଡ, ଯୁଦ୍ଧରେ ରକ୍ତପାତ, ଦୁର୍ଘଟଣା, ଏଭଳି ଅନେକ କିଛି ଘଟଣାମାନ ଘଟିବ। ହେଲେ ଏସବୁ ଭିତରେ କିଛି ଦେଶ ଧ୍ୱଂସ ଅଭିମୁଖୀ ମଧ୍ୟ ହେବେ, ସେସବୁ ଦେଶର ନାଁ ମଧ୍ୟ କୁହାଯାଇଛି। ତେବେ ଏହା କେତେ ସତ ହେବ, ସେ କଥା କେବଳ ଆଗାମୀ ସମୟ ହିଁ କହିବ। ପ୍ରଥମେ ଯଦି ଆମେ ଦେଖିବା, ତାହେଲେ ପ୍ରଥମରେ ନାଁ ଆସୁଛି କାନାଡ଼ାର। କାନାଡ଼ା ସରକାରଙ୍କର କିଛି ଭୁଲ ନିଷ୍ପତ୍ତି ଏବଂ ନୀତି ଯୋଗୁଁ ଏହା ରସା ତଳକୁ ଖସିଯିବ। ଠିକ୍ ସେହିପରି ଜାପାନ ଟେକ୍ନୋଲୋଜିରେ ଯେତେ ଦକ୍ଷ ହେଲେ ମଧ୍ୟ ସୁନାମିରୁ ବର୍ତ୍ତିବ ନାହିଁ। ଏହା ପରେ ଆସିବ ଆମେରିକା। ଆମେରିକାକୁ ତାର ଯୁବ ଗୋଷ୍ଠୀମାନେ ନଷ୍ଟ କରିଦେବେ। ଆମେରିକା ପରେ ପାଳି ମାଲଦ୍ୱୀପସର। ଚୀନ ସହିତ ବନ୍ଧୁତା କରି ନିଜକୁ ଶକ୍ତିଶାଳୀ ଭାବି ନେଇଥିବା ଏହି ଦ୍ୱୀପ ନିଶ୍ଚିହ୍ନ ହୋଇଯିବାର ଆଶଙ୍କା ରହିଛି। ତେବେ ଧ୍ୱଂସଲୀଳାରୁ ବାଦ ପଡ଼ିବନି ଆମର ଦେଶ ଭାରତ ମଧ୍ୟ। ବିକାଶ ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଥିବା ଭାରତ ନୈତିକତାରେ ସେତିକି ସେତିକି ତଳକୁ ଯାଉଛି, ଯାହାଫଳରେ ପାପ, ହିଂସା ଏବଂ ଅସନ୍ତୋଷର ନିଆଁ ଜଳିବ, ବିକାଶ ଆଡ଼କୁ ଆଗେଇ ଯିବା ସହିତ ନିଜର ବିନାଶକୁ ମଧ୍ୟ ଡାକି ଆଣିବ। ତେବେ ଏଭଳି କିଛି ଭବିଷ୍ୟବାଣୀ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଯଦି ପ୍ରକୃତରେ ଜ୍ୟୋତିଷମାନଙ୍କର ଗଣନାକୁ ଦେଖିବା, ତେବେ ଚଳିତ ବର୍ଷ ଶନିଙ୍କର ପ୍ରଭାବ ଅଧିକ ରହିବ, ଫଳରେ ବଡ଼ ବଡ଼ ଦୈବୀ ଦୁର୍ଘଟଣାମାନ ଘଟିବ, ଯୁଦ୍ଧ ବ୍ୟାପକ ହେବ, ରକ୍ତପାତ ବୃଦ୍ଧି ପାଇବ। ବିଶେଷ କରି ବିକଶିତ ଦେଶଗୁଡ଼ିକରେ ଯୁଦ୍ଧର ଭୟାବହତା ଦେଖାଯିବ। କରୋନା ଭଳି ବଡ଼ ବଡ଼ ରୋଗ ଆସି ମଣିଷର ଜୀବନ ବି ନେବ।
ଦୁର୍ନୀତି, ଭ୍ରଷ୍ଟାଚାର, ଚୋରି, ଲୁଣ୍ଠନ ଏବଂ ହିଂସାତ୍ମକ ଘଟଣାମାନ ସାରା ପୃଥିବୀରେ ବଢ଼ି ଚାଲିବ। ଭୂସ୍ଫଳନରେ ମଧ୍ୟ ଅନେକ ଲୋକ ମରିବେ। ତାତି ଏତେ ବଢ଼ିବ ଯେ ଆକାଶରୁ ଅଗ୍ନି ବର୍ଷା ହେବା ଭଳି ଲାଗିବ। ଦେଶର ମୁଖ୍ୟମାନଙ୍କ ଭିତରେ ଅହଂକାର ଯୋଗୁଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ, ଆଉ ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ ଦେଖାଦେବ। ରାଜନୈତିକ ଦଳଗୁଡ଼ିକ ମଧ୍ୟ ଘମାଘୋଟ ଲଢ଼େଇ ହେବ। ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଅସ୍ଥିରତା ଦେଖାଯିବ। ହୁଏତ ଆମେ ଏସବୁ କଥାକୁ ମିଛ ବୋଲି କହି ଏଡ଼େଇ ଦେଇଯିବା, କାରଣ ଜ୍ୟୋତିଷମାନଙ୍କର ଆକଳନକୁ ଆମେ ଶତ ପ୍ରତିଶତ ମାନୁ କି ମାନିବାକୁ ବାଧ୍ୟ ମଧ୍ୟ ନୁହଁ। ହେଲେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତେବେ କିଛି କଥା ନିଶ୍ଚୟ ସତ ହୋଇପାରେ। ଯେମିତିକି ତାପମାତ୍ରା ନିଶ୍ଚୟ ବଢ଼ିବ ଏବଂ ଲୋକମାନଙ୍କୁ ହନ୍ତସନ୍ତ କରିବ। ଗ୍ଲୋବାଲ ୱାର୍ମିଂ ଯୋଗୁଁ ବରଫ ତରଳିବ, ବାତ୍ୟା ଏବଂ ଭୂମିକମ୍ପ ତ ନିୟମିତ ଭାବରେ ଚାଲିଛି, ତା ଉପରେ କାହାର ବି ହାତ ନାହିଁ। ଯୁଦ୍ଧ ପରିସ୍ଥିତି ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି, ଏକଥାକୁ କେହି ଅସ୍ୱୀକାର ମଧ୍ୟ କରିପାରିବ ନାହିଁ। ହେଲେ ଆମେ କ'ଣ ପରମାଣୁ ବୋମାକୁ ନଷ୍ଟ କରିପାରିବା? ଇଏ ତ ସବୁଠାରୁ ବଡ଼ ବିପଦ ଦୁନିଆକୁ। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କଥା କୁହାଯାଉଛି, ତାକୁ ତ ରୋକି ହେବ ନାହିଁ। ତେଣୁ ସବୁଠୁ ଯଦି ଆମେ ଖରାପ କାମ କରୁଛୁ, ତେବେ ଭଲ ଫଳାଫଳ ପାଇବା କେମିତି? ସେଥିଲାଗି କୁହାଯାଇଛି, ସବୁକିଛି ଆମରି ହାତରେ। ଆମେ ଦୁନିଆକୁ ଯଦି ଭଲରେ ରଖିବାକୁ ଚାହିଁବା, ତେବେ ଦୁନିଆ ରହିବ, ନହେଲେ March 25 ଭିତରେ ଏ ଦୁନିଆ ଧ୍ୱଂସ ପାଇଯିବ। ଏକଥା ଆମେ କହୁନାହୁଁ ଦର୍ଶକ ବନ୍ଧୁ, ଏଭଳି କିଛି ଭବିଷ୍ୟବାଣୀ କରାଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।